ଭଦ୍ରକରେ ଚାଲିଛି ବ୍ରିଟିଶ ରାଜ, ପୋଲିସ କରୁଛି କଣ? 3 ଦିନ ହେବ ଗୋଟିଏ ପରିବାର ଗୃହବନ୍ଦୀ। ଭଦ୍ରକ ଜିଲ୍ଲା ସାହାଡ଼ା ଗ୍ରାମ ପଞ୍ଚାୟତର ହରିପୁର ମଳିକ ସାହିରେ ଜମିବାଡ଼ି ବିବାଦକୁ ନେଇ ଗୋଟିଏ ପରିବାରକୁ ଗୃହବନ୍ଦୀ ରଖାଯାଇଛି। ଲାଗୁଛି ଯେମିତି ଏଠି ବ୍ରିଟିଶ ଶାସନ ଚାଲୁଛି। କେହି ପ୍ରତିବାଦ କରିବାର ସାହସ ଜୁଟାଉନାହାନ୍ତି। ଗତ 3 ଦିନ ହେବ ଗୋଟିଏ ପରିବାର ଗୃହବନ୍ଦୀ ହେଇ ରହିଛନ୍ତି। ଘରୁ ବାହାରକୁ ବାହାରି ପାରୁନାହିଁ। ଏକ ଜମିବାଡ଼ି ବିବାଦକୁ ନେଇ ସ୍ଥାନୀୟ ଅଞ୍ଚଳର କିଛି ଲୋକ ଏମାନଙ୍କ ଜାଗାକୁ ବିବାଦିତ କରି ଏକ ଜମିବାଡ଼ି ବିବାଦକୁ ନେଇ ସ୍ଥାନୀୟ ଅଞ୍ଚଳର କିଛି ଲୋକ ଏମାନଙ୍କ ଜାଗାକୁ ବିବାଦିତ କହି ଘର ସାମ୍ନାରେ ବାଡ଼ ବସେଇ ଦେଇଛନ୍ତି। ଏପରି ଅବସ୍ଥାରେ ବର୍ତ୍ତମାନର କରୋନା ଏବଂ ଲକଡାଉନ ସମୟରେ ତାଙ୍କର ଗୋଟିଏ ରୁଗିଣା ମା ଏହି ଘର ଭିତରେ ରହିଥିବା ବେଳେ ତାଙ୍କୁ ଚିକିତ୍ସା ପାଇଁ ମେଡିକାଲ ନେଇ ପାରୁନାହାନ୍ତି ପରିବାର ଲୋକେ। ଏ ନେଇ ସାବରଙ୍ଗ ଥାନାରେ ଲିଖିତ ଅଭିଯୋଗ କଲା ପରେ ମଧ୍ୟ ଆଜକୁ 3 ଦିନ ହେବ କାର୍ଯ୍ୟାନୁଷ୍ଠାନ ଫଳ ଶୂନ। ଜାଣିଶୁଣି ପୋଲିସ ଚୁପ୍ ରହିଥିବା ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲାରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଯୁବଶକ୍ତି ବାର୍ତ୍ତା ଓଡ଼ିଶା।